ପୁଣି ଖଣିଜ ଚୋରି। ଲୁହାପଥର ଚୋରା ଚାଲାଣ ହେଉଥିବା ସମୟରେ ଗୋଟିଏ ଟ୍ରେଲରକୁ ଧରି ପୁଲିସର ଜିମା ଦେଇଛନ୍ତି ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ମଣ୍ଡଳ ବାମେବାରୀ ଥାନା ନୟାଗଡ଼ ସ୍ଥିତ ଶିବ ମନ୍ଦିର ସମ୍ମୁଖରେ ଗଚ୍ଛିତ ଥିବା ଗୁଣ୍ଡ ଲୁହାପଥରକୁ ଚୋରା ଚାଲାଣ କରୁଥିବା ଏକ ଟ୍ରେଲର ସହିତ ଡ୍ରାଇଭରକୁ ଗ୍ରାମବାସୀମାନେ କାବୁ କରି ପୁଲିସର ଜିମା ଦେଇଛନ୍ତି। ଉକ୍ତ ଲୁହାପଥର ଡିପୋରୁ ଚୋରମାନେ ଗାଡ଼ି ଲଗାଇ ଚୋରା ଚାଲାଣ କରୁଥିଲେ। ତେବେ ସ୍ଥାନୀୟ ଲୋକମାନେ ଜାଣିପାରି ଘଟଣାସ୍ଥଳକୁ ଯାଇ ଲୁହାପଥର ବୋଝେଇ ଟ୍ରେଲର ସହିତ ଡ୍ରାଇଭରକୁ କାବୁ କରି ବାମେବାରୀ ପୁଲିସକୁ ଖବର ଦେଇଥିଲେ। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରେଲରଟିକୁ ଜବତ କରି ଡ୍ରାଇଭରକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଜବତ ଟ୍ରେଲରରେ ପ୍ରାୟ 35 ମେଟ୍ରିକ୍ ଟନ୍ ଲୁହାପଥର ବୋଝେଇ ହୋଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ନୟାଗଡ଼ ରେଳ ସାଇଡିଂ ନିକଟସ୍ଥ ବିଭିନ୍ନ ବ୍ୟକ୍ତିଗତ ପ୍ଲଟରେ ପୂର୍ବରୁ ଲୁହାପଥର ପରିବହନ ହୋଇ ଗଚ୍ଛିତ ରହିଥିଲା। ତେବେ ଏହାର ଦାବିଦାର କେହି ନଥିବାରୁ ଖଣି ବିଭାଗ ଏହାକୁ ଜବତ କରିଥିଲେ ବି ଉପଯୁକ୍ତ ସୁରକ୍ଷା ବ୍ୟବସ୍ଥା ତଥା ରକ୍ଷଣାବେକ୍ଷଣ ଅଭାବରୁ ତାହା ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବାରୁ ଖଣିଜ ଚୋରଙ୍କ ଲୋଲୁପ ଦୃଷ୍ଟି ସେହି ଲୁହାପଥର ଉପରେ ପଡ଼ିଛି। ପୂର୍ବରୁ ବିଭିନ୍ନ ପ୍ଲଟରେ ଗଚ୍ଛିତ ଥିବା ଖଣିଜକୁ ଚୋରମାନେ ମେସିନ୍ ଓ ଟ୍ରକ୍ ଲଗାଇ ଚୋରି କରି ସାରିଲେଣି। ଏବେ ଆଉ ଗୋଟିଏ ପ୍ଲଟ ଉପରେ ପଡ଼ିଛି ତାଙ୍କର ନଜର। ଏହି ଡିପୋରେ ମଧ୍ୟ ଲକ୍ଷାଧିକ ଟନ୍ ଲୁହାପଥର ପଡ଼ି ରହିଥିବା ବେଳେ ଖଣି ବିଭାଗ ଏହାର ଦାୟିତ୍ୱ ନେଉନଥିବାରୁ ଏଠାରୁ ଖଣିଜ ଚୋରମାନେ ଚୋରି କରି ନେଉଛନ୍ତି। ହଁ, ଯାଉଛେ। ଲୋଡର ବି ଆଣିକି ମାରି ଦଉଛନ୍ତି, ଲଗେଇକି ଠେଲୁଥିଲେ ନା। ଲୋଡର ବି ଆଣିକି ଆସୁଛନ୍ତି, ସାଙ୍ଗ ହେଇଯାଉଛି ନା କିନ୍ତୁ। କେନ୍ଦୁଝର ଜିଲ୍ଲାରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।